ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଗୋଟେ ୟୁନିକ୍ ଷ୍ଟାଇଲ୍ର ମୋଦକ ରେସିପି, ଯାହାକି ଖାଇବାକୁ ଏକଦମ ରାବଡ଼ି ପରିକି ଲାଗିଥାଏ। ତ ଚାଲନ୍ତୁ, ବନେଇବାଟା ଷ୍ଟାର୍ଟ କରିଦେମା। ମୁଁ ସେଥିପାଇଁ ନେଇଛି ଅଧା ଚାମଚ ଘିଅ, ସେଥିରେ ଦେଲି 1 କପ୍ ପାଣି ଆଉ ଅଳ୍ପ ଟିକେ ଲୁଣ। ପାଣି ଭଲକି ଫୁଟିଗଲେ ସେଥିରେ ଦେବା ଚାଉଳ ଗୁଣ୍ଡ ଆଉ ପାଣିର ସ୍ଲରି ଆଉ 1 କପ୍ ଚାଉଳ ଗୁଣ୍ଡ। ଫ୍ଲେମ୍କୁ ଏକଦମ ଲୋରେ କରିକି ଭଲ ଭାବେ ମିଶେଇକି ଏକଦମ do ପରିକା କରିନେବା। ତାକୁ ଢାଙ୍କିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମର do ପ୍ରସ୍ତୁତି ହେଇଗଲା। ଏଠାରେ ମୁଁ ନଡ଼ିଆ ଆଉ ଗୁଡ଼ର ବି ତିଆରି କରି ନେଇଛି। ଏଠାରେ ଜନ୍ତୁଣୀରେ ଦେବା ଅଧା ଚାମଚ ଘିଅ, ଭଲ ଭାବେ ମିଶିକି ଚିକଣ କରିନେବା। ଏଭଳି ଏକ ମୋଦକ ମୋଲ୍ଡରେ ଭଲକି ଷ୍ଟଫିଂ ଦେଇକି, ଭିତରେ ପୁର ଦେଇକି ମୋଦକ ବନେଇକି ତାକୁ 10 ମିନିଟ୍ ପାଇଁ ଷ୍ଟିମ୍ କରିଦେବା। 10 ମିନିଟ୍ ପରେ ଷ୍ଟିମ୍ ହୋଇଗଲା ପରେ ଅଧା ଲିଟର କ୍ଷୀରରେ ଚିନି, ଗୁଜୁରାତି ଗୁଣ୍ଡ ଦେଇକି, ସବୁ ମୋଦକ ଦେଇକି 10ରୁ 15 ମିନିଟ୍ ଭଲ ଭାବେ ଫୁଟେଇବା। ତାପରେ ଟିକେ ଥଣ୍ଡା କରିକି ଖାଇବା। Thank you for watching.